ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଶଙ୍ଖସାରର ପିଠଉ ଭଜା କରିବି। ପିଠଉ ଭଜା ପାଇଁ ଏଠି ଗୋଟେ ମୁଁ ଶଙ୍ଖସାର ନେଇଛି। ପ୍ରଥମେ ଆକୁ ମୁଁ ଚେକା ଚେକା କରି କାଟି ନେବି, ତାପରେ ଲୁଣ ହଳଦୀ ଦେଇ ଟିକେ ଫାଙ୍କ ସିଝା କରିଦେବି। ଶଙ୍ଖସାରୁ ପିଠଉ ବସା ପାଇଁ ଏଠି ମୁଁ ଅଳ୍ପ ଅରୁଆ ଚାଉଳ ବତୁରେଇ ନେଇଛି। ଏଥିରେ ମୁଁ ଜିରା ଆଉ ରସୁଣ ଲଙ୍କା ଦେଇ ବାଟି ନେବି। ଶଙ୍ଖସାରଟା କାଟି ନେଇଛି ଏମିତି ପତଳା ପତଳା। ମୁଁ ଚେକା ଚେକା କାଟୁଥିଲି, କିନ୍ତୁ ଶଙ୍ଖସାରର ମଝି ଟିକେ ଖରାପ ଥିଲା ବୋଲି ମୁଁ ତା ମାନେ ଖରାପ ଏମିତି ଏମିତି କାଟିଦେଲି। ମଝିଟା ମାନେ ଆଉ ଗୋଲ ବାହାରି ପାରିଲା ନାହିଁ। ମୁଁ ଆକୁ ଏବେ ଲୁଣ ହଳଦୀ ଦେଇ ଫାଙ୍କ ସିଝା କରିଦେବି। ମୁଁ ଏବେ ଗ୍ୟାସ୍ ଅନ୍ କରି ବସେଇ ଦେଇଛି ଲୁଣ ହଳଦୀ ଦେଇ। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଶଙ୍ଖସାରଟା ଫାଙ୍କ ସିଝା କରିନେଇଛି। ଆକୁ ଏବେ ଯେଉଁ ଲୁଣ ହଳଦୀ ପାଣିରେ ସିଝେଇଥିଲି, ଏଇଟା ଗାଳି ଦେଇଛି, ତାକୁ ଛାଣି ନେଇକି ରଖିଦେଇଛି। ମୁଁ ଏବେ ପିଠଉଟା ବାଟି ନେଇଛି, ଯେଉଁଟା ଚାଉଳ, ଲଙ୍କା ଆଉ ଟିକେ ରସୁଣ ଦେଇକି। ମୁଁ ଆ ଦେହରେ ଏବେ ପିଠଉରେ ଟିକେ ଲୁଣ ଆଉ ଟିକେ ହଳଦୀ ସ୍ୱାଦ ଅନୁସାରେ ଦେଇଦେବି। ତାପରେ ଯେଉଁ ଶଙ୍ଖସାର କାଟିକି ରଖିଛି, ତାକୁ ଭାଜି ନେବି। ମୁଁ ଏବେ ଯେଉଁ ଚାଉଳ ବାଟିକି ପିଠଉ କରିଥିଲି, ତା ଦେହରେ ଟିକେ ଲୁଣ, ହଳଦୀ ଆଉ ଗୋଟେ ଚାମଚ ବେସନ ଦେଇଦେଇଛି। ଆକୁ ଏବେ ଗୋଳେଇ ନେବି। ମୁଁ ଏଠି ଏବେ ତାୱା ବସେଇ ଦେଇକି ତେଲ ଟିକେ ଦେଇଦେଇଛି, ସୋରିଷ ତେଲ। ଏବେ ମୁଁ ପିଠଉ ସବୁ ଗୋଳେଇକି ବସେଇଦେବି। ମୁଁ ଏବେ ତାୱାରେ ସବୁ ଦେଇଦେଇଛି ବରା ଭଳିଆ କରିକି ଶଙ୍ଖସାରଟା। ଆକୁ ଏବେ ନେଉଟେଇ ଦେବି। ଏବେ ଆମର ପିଠଉ ଭଜା ହେଇ ଆସିଲାଣି। ଏବେ ଆମର ରେଡ଼ି ହେଇଯାଇଛି ଶଙ୍ଖସାରୁ ପିଠଉ ଭଜା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.